ଗତକାଲି ଆମେ ଏକ ଦୁର୍ଭାଗ୍ୟଜନକ ଚିତ୍ର ଦେଖିଲୁ ଆପଣମାନଙ୍କ ମାଧ୍ୟମରେ, ଯେଉଁଠି ଉତ୍ତରାଖଣ୍ଡର ଟନେଲ ଭିତରେ ଫସି ରହିଥିବା 4 ଜଣ ଶ୍ରମିକ ଓଡ଼ିଶାକୁ ଫେରିଲେ ଏବଂ ଜଣେ ଶ୍ରମିକ ଓଡ଼ିଶାକୁ ଏପର୍ଯ୍ୟନ୍ତ ଫେରିନାହାନ୍ତି, ଅସୁସ୍ଥ ଅଛନ୍ତି, ଏବଂ ସେମାନଙ୍କୁ ମିଡ଼ିଆଠୁ ଦୂରରେ ରଖାଯାଇକି ସିଧାସଳଖ ପ୍ରଥମେ ସର୍କିଟ୍ ହାଉସ୍, ତାପରେ ନବୀନ ନିବାସ ନିଆଗଲା ଏବଂ ତାଙ୍କୁ ସେଇଠି ମୁଖ୍ୟମନ୍ତ୍ରୀ ଭେଟିଲେ। ଏ ଯେଉଁ ଶ୍ରମିକମାନଙ୍କର ଭାବାବେଗ ଏବଂ ମଜବୁରୀର ଫାଇଦା ଉଠେଇକି ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ଭେଟିବା ଏବଂ ପରବର୍ତ୍ତୀ ସମୟରେ ମିଡ଼ିଆ ସାମ୍ନାରେ ଜଣେ ଦାଦନ ଖଟୁଥିବା ଜଣେ ପ୍ରବାସୀ ଶ୍ରମିକ ଯେଉଁଭଳି ଭାବରେ ଦୁଃଖ ପ୍ରକାଶ କଲେ ଯେ ଆମେ ପୁଣି ଥରେ ଫେରିଯିବୁ, 15 ଦିନ ହଉ ମାସେ ହଉ ପୁଣି ଥରେ ସେଇ ଟନେଲ ଖୋଳା ଭିତରକୁ ଫେରିଯିବୁ, ଓଡ଼ିଶାରେ ନିଯୁକ୍ତି ନାହିଁ, ଓଡ଼ିଶାରେ ଚାକିରି ନାହିଁ, ଏ କଥା ତାଙ୍କ ମୁହଁରୁ କହିବା, ଇଏ ଗୋଟେ ଲଜ୍ଜାଜନକ ସ୍ଥିତି ସୃଷ୍ଟି କରିଛି ଓଡ଼ିଶାରେ। ଏବଂ ଓଡ଼ିଶା ସରକାର ଗତ 23 ନଭେମ୍ବର 2023 ବିଧାନସଭାରେ ଯେଉଁ ଉତ୍ତର ରଖିଛନ୍ତି, ଓଡ଼ିଶା ସରକାରଙ୍କର ଦୋମୁହା ନୀତିକୁ ପଦାରେ ପକାଇ ଦେଇଛି, ପୁରା ଏକ୍ସପୋଜ୍ କରିଦେଇଛି। ଓଡ଼ିଶା ସରକାର ଚିତ୍ର ଦେଖାଇଛନ୍ତି, ଭଦ୍ରକ ଜିଲ୍ଲାରେ 2023 ଅକ୍ଟୋବର ସୁଦ୍ଧା ଜଣେ ହେଲେ କିଏ ଦାଦନ ଶ୍ରମିକ ନାହାନ୍ତି, ବାହାର ରାଜ୍ୟକୁ କାମ କରିବାକୁ କେହି ଯାଇନାହାନ୍ତି। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁ ଯେ ଯେଉଁ ଶ୍ରମିକ ଏପର୍ଯ୍ୟନ୍ତ ଓଡ଼ିଶାକୁ ଫେରି ନାହାନ୍ତି, ତାଙ୍କ ନାଁ ତୋଫାନ ମଣ୍ଡଳ, ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର, ସିଏ କ'ଣ, ସିଏ କୁଆଡ଼େ ଯାଇଥିଲେ ଆଜ୍ଞା, କେଉଁ ରାଜ୍ୟରେ କାମ କରିବା ପାଇଁ ଯାଇଥିଲେ? ଇଏ ଯଦି ସତ, ତୋଫାନ ମଣ୍ଡଳ, ଭଦ୍ରକ, ବାସୁଦେବପୁରର ଯିଏ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଫେରିନାହାନ୍ତି, ତାହା ଯଦି ସତ, ତାହେଲେ ଆପଣଙ୍କର ବିଧାନସଭାରେ ଉତ୍ତର ଯେ ଭଦ୍ରକ ଜିଲ୍ଲାରେ କେହି ନାହାନ୍ତି ଶୂନ, ଇଏ କ'ଣ ମିଛ? ସତ କେଉଁଟା? ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଆପଣ କହିଲେ ମୟୂରଭଞ୍ଜ ଜିଲ୍ଲାରେ 10 ଜଣ, ମାତ୍ର 10 ଜଣ ପ୍ରବାସୀ ଶ୍ରମିକ ବା ଦାଦନ ଶ୍ରମିକ ବାହାରକୁ ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କାଲି ଯେଉଁ 3 ଜଣ ଫେରିଛନ୍ତି, ରାଜୁ ନାୟକ, ଧୀରେନ ନାୟକ ଆଉ ବିଶ୍ୱେଶ୍ୱର ନାୟକ, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଲେ, ଏ 10 ଜଣଙ୍କ ଭିତରେ ସେ 3 ଜଣ ଅଛନ୍ତି। ଏ ତଥ୍ୟ ଟିକେ ରାଜ୍ୟ ସରକାର ରଖିବେ କି? ମୟୂରଭଞ୍ଜ ଜିଲ୍ଲାରେ ଯଦି କେବଳ ଉତ୍ତରାଖଣ୍ଡ ଟନେଲ ଭିତରୁ 3 ଜଣ ଦାଦନ ଶ୍ରମିକ ବାହାରିଲେ, ତାହେଲେ କ'ଣ ସାରା ଦେଶରେ ମୟୂରଭଞ୍ଜ ଜିଲ୍ଲାରୁ ହଜାର ହଜାର ଲୋକ ଆସୁଛନ୍ତି, ସେମାନଙ୍କର ନାଁ ଏଠି କୁଆଡ଼େ ଗଲା? ଆପଣ ସରକାର ତଥ୍ୟ ଦେଉଛନ୍ତି ଗତ ବିଧାନସଭାରେ ମୟୂରଭଞ୍ଜରୁ ମାତ୍ର 10 ଜଣ ଅଛନ୍ତି ପ୍ରବାସୀ ଶ୍ରମିକ, ଦାଦନ ଶ୍ରମିକ, ତାପରେ ପୁଣି ଆପଣ ଉତ୍ତର ଲେଖିଛନ୍ତି ନବରଙ୍ଗପୁରରୁ 403, ନବରଙ୍ଗପୁରରୁ ଯେଉଁ ଭଗବାନ ବାତ୍ରା କାଲି ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଏ ଭଗବାନ ବାତ୍ରାଙ୍କର ନାଁ ଏ 403 ଭିତରେ ଅଛି ତ? ଏବଂ ଆପଣ ଲେଖିଲେ ସୁନ୍ଦରଗଡ଼ରୁ, ଆପଣ ଲେଖିଛନ୍ତି ଗୋଟେ ଏତେ ବଡ଼ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ କେହି ପ୍ରବାସୀ ଶ୍ରମିକ ନାହାନ୍ତି। ବନ୍ଧୁଗଣ ଶୁଣ, ଏ ଉତ୍ତର ଆମେ କହୁନୁ, ଏ ଉତ୍ତର ଦେଇଛନ୍ତି ରାଜ୍ୟ ସରକାରଙ୍କର ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ନାୟକ 23 ନଭେମ୍ବର 2023 ବିଧାନସଭା ଗୃହରେ। ସୁନ୍ଦରଗଡ଼ ଜିଲ୍ଲାରୁ କେହି ନାହାନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ତଥ୍ୟ ସହିତ ଦେଖିବାକୁ ଚାହୁଁଛି, ମୋ ହାତରେ ଅଛି ଡେଥ୍ ରିପୋର୍ଟ, ଜଣେ ଶ୍ରମିକଙ୍କର, ଯେଉଁ ଜଣେ ଶ୍ରମିକ ଯାହାଙ୍କର ମୃତ୍ୟୁ ହେଲା ବଲାଙ୍ଗୀରରେ, ତାଙ୍କ ବାଙ୍ଗାଲୋରରେ, ଏବଂ ତାଙ୍କୁ ଇଣ୍ଡିଗୋ ଫ୍ଲାଇଟ୍ରେ, ଏ ହେଉଛି ତାଙ୍କର ମୃତ୍ୟୁର ରିପୋର୍ଟ, ଏ ହେଉଛି ତାଙ୍କୁ ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ରେ ଅଣାଯାଇଥିଲା, ଏବଂ ତାଙ୍କର ନାଁ ହେଉଛି ମିଶ୍ର ମାଝୀ। ଏ ମିଶ୍ର ମାଝୀ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବାମଡେରା ପଞ୍ଚାୟତ ଆଉ ଗାଁର। ଉତ୍ତର ଦେବେ, ଏ ମାତ୍ର ମାସେ, ଗତ ମାସର କଥା, ସେଇ ସେଇ ବଡ଼ଗାଁ ବ୍ଲକରୁ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଗତ 2-3 ମାସ ଭିତରେ, ସିଏ ମଧ୍ୟ ସେଇ ବାଙ୍ଗାଲୋରରୁ ଆସିଲେ, ସିଏ ମଧ୍ୟ ଦାଦନ ଖଟିବା ପାଇଁ ଯାଇଥିଲେ। ସେଇ ସୁନ୍ଦରଗଡ଼ ଜିଲ୍ଲାର ସବଦେଗା ବ୍ଲକରେ ଜଣଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ କଥା ମୁଁ କହୁଛି, ମୃତ୍ୟୁ, ଦାଦନ ଶ୍ରମିକଙ୍କର ବାହାରେ ମୃତ୍ୟୁ ହୋଇଛି ସେଇ ସୁନ୍ଦରଗଡ଼। ପୁଣି ବଲାଙ୍ଗୀର ଜିଲ୍ଲାରେ ଲୋଇସିଂହା ବ୍ଲକର ଫଟା ବାହାଲ, ଏ ଗାଁର ଜଣଙ୍କର ମୃତ୍ୟୁ ହୋଇଛି, ଏବଂ ପୁଇଁତଳାର ବିଲେଇ ସଡ଼ା ଗାଁରେ ଜଣଙ୍କର, ଜଣେ ପ୍ରବାସ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଇଠି ମୁଁ ଉଦାହରଣ ଦେଲି ଯେ
जिला ब्लॉक सहित सुंदरगढ़ दीटा ब्लॉक एवं बलांगीर दीटा ब्लॉक एमती पांच जन मृत्यु होती जहां मृत्यु प्रमाणपत्र मान फेर टिकेट आम पाखे अच्छे आज राज्य सरकार उत्तर दियंतु जे कोटा सत सेटा सत ना विधानसभा उत्तर सत। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।